ଗଙ୍ଗାନଦୀ ଗର୍ଭରେ ବିଲୀନ ହେବାକୁ ଯାଉଛି ମହାକାଳେଶ୍ୱର ମନ୍ଦିର। କାଳର କରାଳ ଛାୟାରେ ପ୍ରାଚୀନ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ମନ୍ଦିର ଏବେ ଧ୍ୱଂସାଭିମୁଖୀ। ଦେଖିବାକୁ ମିଳୁନି ଆକର୍ଷଣୀୟ ଯୁଗଳ ମୂର୍ତ୍ତି, ଅନନ୍ତ ଶୟନ ଶିବ ପାର୍ବତୀ ଗଣେଶ ମୂର୍ତ୍ତି। ଓଡ଼ିଶାର ଆଉ ଏକ ପୁରାତନ ଶୈବପୀଠ ଯାହା ଅସୁରକ୍ଷିତ। ସୁବର୍ଣ୍ଣପୁର ଜିଲ୍ଲା ବୈଦ୍ୟନାଥ ଗାଁରେ ତେଲ ନଦୀ କୂଳରେ ରହିଛି ମହାକାଳେଶ୍ୱର ଓ କୋଶଳେଶ୍ୱର ମନ୍ଦିର। ମଧ୍ୟଯୁଗୀୟ କଳା କାରୁକାର୍ଯ୍ୟରେ ବିମଣ୍ଡିତ ସୋମବଂଶୀକାଳୀନ ଏହି ଶୈବପୀଠ ଓଡ଼ିଶାର ସର୍ବପୁରାତନ ବୋଲି କୁହାଯାଏ। ଆକର୍ଷଣୀୟ ଯୁଗଳ ମୂର୍ତ୍ତି, ଦର୍ପଣୀ, ଅନନ୍ତ ଶୟନ, ଶିବ ପାର୍ବତୀ, ଗଣେଶ ମୂର୍ତ୍ତି ଆଦି ପ୍ରାଚୀନତାର ପରିଚୟ ଦେଇଥାଏ। ଐତିହାସିକ ପ୍ରସ୍ତରଭୂମି ଦୃଷ୍ଟିକୋଣରୁ ଏହି ମନ୍ଦିରଟି ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ। ହେଲେ ମହାକାଳେଶ୍ୱର ମନ୍ଦିରଟିର ପ୍ରାଚୀନ ପ୍ରସ୍ତର ମୂର୍ତ୍ତି ସବୁ ଭାଙ୍ଗି ଯାଉଥିବା ବେଳେ ମନ୍ଦିରଟି ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭକ୍ତ ଓ ଅଞ୍ଚଳବାସୀ। ଆମର ଏଇ ବୈଦ୍ୟନାଥ ସୁବର୍ଣ୍ଣପୁର ଜିଲ୍ଲାର ସାରା ଓଡ଼ିଶାର ପ୍ରସିଦ୍ଧ ମନ୍ଦିର, ଯାହାକି କୋଣାର୍କ ଲିଙ୍ଗରାଜ ମନ୍ଦିର ଠାରୁ ଆଉ ପୁରୁଣା। ଏଟା ସପ୍ତମ ଅଷ୍ଟମ ଶତାବ୍ଦୀରେ ନିର୍ମିତ, କିନ୍ତୁ ମନ୍ଦିର ଭଗ୍ନ ଅବସ୍ଥା ରହିଛି। ଆଉ ଆର୍କୋଲୋଜି 2015-17 ମରାମତି କଲେ ମଧ୍ୟ ମନ୍ଦିର ପାଣି ଗଡ଼ୁଛି। ଯାତ୍ରୀ ଆସିବା ପାଇଁ ଆସିଲେ ତାଙ୍କ ରହିବାର ପାଇଁ କୌଣସି ସୁବିଧା ନାହିଁ। ଦ୍ୱିତୀୟରେ ନଦୀ ଖାଇଯାଉଛି, ନଦୀ କୂଳରେ ଥିବାର ବାଡ଼ା ମଧ୍ୟ ଲଇ ପଡ଼ିଲାଣି, କିଛି ଦିନ ପରେ ସେଟା ମଧ୍ୟ ଧ୍ୱଂସ ହୋଇଯିବ। ଆଉ ଏହି ତେଲ ନଦୀ ବନ୍ୟା ଦ୍ୱାରା ଆମର କାଳେଶ୍ୱର ମନ୍ଦିର 1967 ମସିହାରେ ନଦୀ ଗର୍ଭରେ ଧ୍ୱଂସ ହୋଇଯାଇଛି, ତାହା ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ନାହିଁ ଦେଇ ତାହା ପୁନରୁଦ୍ଧାର କରାଯାଇନାହିଁ। ସେଥିଲାଗି ଆମର ଅଞ୍ଚଳବାସୀ ବେଶୀ ଦୁଃଖିତ, ଏବଂ ଆମେ ପ୍ରଶାସନ ସାଙ୍ଗରେ ଆମେ ଦାବି କରୁଛୁ ସେହି ମନ୍ଦିର ପୁନରୁଦ୍ଧାର କରାଯାଉ। ତେଲ ନଦୀ କୂଳରେ ଥିବା ସର୍ବପୁରାତନ ଦୁଇଟି ଶୈବପୀଠ ମଧ୍ୟରୁ କୋଶଳେଶ୍ୱର ମନ୍ଦିରର ସୁରକ୍ଷା ଅଭାବରୁ ନଷ୍ଟ ହୋଇଯିବାକୁ ବସିଥିବା ବେଳେ ମହାକାଳେଶ୍ୱର ମନ୍ଦିରଟି ବିଲୀନ ହୋଇଗଲାଣି ତେଲ ନଦୀ ଗର୍ଭରେ। ମୂର୍ତ୍ତି ସବୁ ଭଗ୍ନ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ମହାକାଳେଶ୍ୱର। ବର୍ଷ ସାରା ଏହି ପବିତ୍ର ପୀଠକୁ ପର୍ଯ୍ୟଟକ ତଥା ଭକ୍ତମାନେ ଦର୍ଶନ ପାଇଁ ଆସୁଥିବା ବେଳେ ମନ୍ଦିରର ବିକାଶ ସାଙ୍ଗକୁ ଏହାର ରକ୍ଷଣାବେକ୍ଷଣର ସୁରକ୍ଷା ପାଇଁ ଦାବି ହୋଇଆସୁଛି। ତେବେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଇନ୍ଟେକ୍ ସଂସ୍ଥା ମଧ୍ୟ ଅଧାରେ କାମ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ମନ୍ଦିରର ସମ୍ପତ୍ତି ଥାଇ ମଧ୍ୟ ମହାପ୍ରଭୁ ଅସୁବିଧାରେ ଚଳୁଥିବା କହିଛନ୍ତି ପୂଜକ। ମହାପ୍ରଭୁଙ୍କର ସୁବିଧା ସାଙ୍ଗେ ସାଙ୍ଗେ ପୂଜକମାନଙ୍କର ସୁବିଧା କରାଯାଇଥା, ତାପରେ ଯାତ୍ରୀମାନେ ଯାହା ହେଉଛନ୍ତି ତାଙ୍କର ସୁବିଧା କରାହେତା, ତାପରେ ନଦୀ କେମିତି ଖାଇଯାଉଛି, ଇଆଡ଼େ ନଦୀର କେମିତି କରି ସୁବିଧା କରାହେତା। ମନ୍ଦିର ମଣ୍ଡପ ମରାମତି କରିଛନ୍, କିନ୍ତୁ ମଣ୍ଡପର ପାଣି ଗଲୁଛି ବର୍ଷା ଦିନେ ରହି ହେବାର ନାଗି, ବୋଲେ ଇତାର ସୁବିଧା କେମିତି ହେବା ସେ ସୁବିଧା କରାହେତା। ତାପରେ ଆମର ମନ୍ଦିରକେ ପର୍ଯ୍ୟଟନସ୍ଥଳୀ କେମିତି କରି ହେବା ସେ ସୁବିଧା ସରକାର ଯଦି କର୍ତ୍ତା ବୋଲେ ଟିକେ ଭଲ ହେତା ବୋଲି ଆମର ଏଇଟା ହେଲା ମୁଖ୍ୟ ଦାବି। ମୁଖ୍ୟତଃ ଯାଇକି ଦେଖୁନ୍, ପ୍ରତ୍ୟେକ ଦିନ ହଜାର ହଜାର ପ୍ରକାର ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍, ଯେନ୍ଟାକି ମନ୍ଦିରରେ ରହିବାର୍ ଲାଗି କୌଣସି ପ୍ରକାର ଯାତ୍ରୀ ନିବାସ ନାଇଁନ, କି ପାଣିର ବହୁତ ଅସୁବିଧା ହେଉଛେ। ଏବଂ ପ୍ରତ୍ୟେକ ବର୍ଷ ମନ୍ଦିରରେ 40-50 ବିବାହ ଘରମାନେ ଅଛନ୍ତି, ତାହେଲେ ଗୋଟେ କଲ୍ୟାଣ ମଣ୍ଡପ ନିହାତି ଦରକାର। ଏବଂ ପାନୀୟ ଜଳ, ପାନୀୟ ଜଳ ଯେହେତୁ ନଦୀଖଣ୍ଡରେ ଥାଏ, ନଦୀଖଣ୍ଡିରେ ତାମାନେ ମନ୍ଦିରଟା ଥାଇକିରି ବି ଏ ଜାଗାରେ ମୁଖ୍ୟତଃ ପାନୀୟର ଜଳର କୌଣସି ପ୍ରକାର ସୁବିଧା ନାଇଁନ। ଆଉ ଯଦି ସରକାର ଯଦି ପିଇବା ପାଣିର ଗୋଟେ ଯଦି ସୁବିଧା କରିପାରିତେ ବେଲେ ଆଉ ତାମାନେ ସମସ୍ତଙ୍କ ଲାଗି ଗୋଟେ ଭଲ ହେଇପାରିତା। କାଳର କରାଳରେ ଧ୍ୱଂସାଭିମୁଖୀ ପ୍ରାଚୀନ ମନ୍ଦିର, ଯଥାଶୀଘ୍ର ଏହାର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ତଥା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।